ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଭୋଗରାଇ ଝିଅ, ଭୋଗରାଇ ବୋଉ, ରହୁଛି ହାଇଦ୍ରାବାଦରେ। Welcome କରୁଛୁ ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍। କ'ଣ ପାଇଁ ଭୋର ଭୋର ଉଠି ରୋଷେଇ କରିବାକୁ ପଡ଼ିଲା, ଜାଣିବାକୁ ହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭୋର ଭୋର ଉଠି ରୋଷେଇ କରିବା ଏତେ ସହଜ ନୁହେଁ, କାହିଁକି ନା ଆଖିରେ ଆଖିଏ ନିଦ ଆଉ ଦେହର ଥକା ନେଇ ଆମେ ଲାଗି ପଡ଼ିଥାଉ ପରିବାରର ଖୁସି ପାଇଁ। ଯାହା ବି ହେଉନା କାହିଁକି, ଆଜି ଏତେ ସକାଳୁ ଉଠି ରୋଷେଇ କରିବାର କାରଣ, ଆଜି ହଜବେଣ୍ଡ ଯାଉଛନ୍ତି ଗାଁକୁ ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ରୋଷେଇ ଘରୁ ବନେଇକି ଦେଉଛି। କାହିଁକି ନା ଟ୍ରେନରେ ଖାଇବା କେମିତି କ'ଣ, ଯେଉଁମାନେ ଟ୍ରେନରେ ଯାଇଛନ୍ତି ତ ଟ୍ରେନ୍ ଜର୍ଣ୍ଣି କେମିତିକା ସେମାନେ ଜାଣିଛନ୍ତି। ଆମେ ଯେବେ ବି ଘର ପାଖକୁ ଯାଉ କି ଯେଉଁଠିକି ଯାଉ, ଟ୍ରେନରେ ଯାଉ କି ବସ୍ରେ ଯାଉ, ମୁଁ ସବୁବେଳେ ଘରେ ରୋଷେଇ କରିକି ହିଁ ନିଏ। ବାହାରେ କିଛି ବି କିଣିକି ଖାଉନୁ, କାହିଁକିନା ଘର ରୋଷେଇ ହେଲ୍ଦି, ଦେହ ପାଇଁ ବି ଭଲ। ବାହାରେ ରୋଷେଇ କେମିତିକା ଜାଣିଛନ୍ତି, ଟ୍ରେନରେ କେମିତି କ'ଣ ଦିଅନ୍ତି। ତ ଆମେ ସବୁବେଳେ ଆମେ ଚେଷ୍ଟା କରୁ ଘର ଖାଇବା ଖାଇବା ପାଇଁ। ତ କେଉଁମାନେ ମୋ ଭଳି ଟ୍ରେନରେ ଘରେ ବନେଇ ଖାଇବା ନେଇଯାଆନ୍ତି, ଟ୍ରେନରେ ବାହାରେ ଖାଇବା ଜମା ବି ଖାଆନ୍ତିନି, ତ କମେଣ୍ଟରେ କହିବେ। ତ ମୁଁ ଆଜି କ'ଣ କ'ଣ ରୋଷେଇ କରି ତାଙ୍କୁ ଦେଲି, ତ ଆସନ୍ତୁ ଦେଖିବା। ଆଜି ମୁଁ ବନେଇଥିଲି ଭେଜ୍ ବିରିୟାନୀ, ସୁଜିର ହାଲୁଆ ଆଉ କିଛି ନଡ଼ିଆ ଚିନି ପରଟା। ବହୁତ ହେଲ୍ଦି ଖାଇବା ମୁଁ ଦେଇଥିଲି, ବେଶୀ କିଛି ହେଭି ଖାଇବା ଦେଇନଥିଲି। ମୋତେ ଭଲ ଲାଗେ ମୋ ଘରେ ଖାଇବା କିଛି ବନେଇକି ନେବା ପାଇଁ। ତ ଯେଉଁମାନେ ଟ୍ରେନରେ ଖାଇବାକୁ ଭଲ ପାଆନ୍ତି ତ ନୋ ପ୍ରୋବ୍ଲେମ୍, କାହାର କେମିତିକା ଚଏସ୍। ବଟ୍ ମୋତେ ଟ୍ରେନର ଖାଇବା ଜମା ବି ପସନ୍ଦ ନୁହଁ। ଆମ ଘରର ଯେଉଁ ଯେକୌଣସି ଲୋକ ଯେବେ ବି ଟ୍ରେନରେ ଯାଆନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କିଛି ନା କିଛି ଘରୁ ବନେଇକି ଦେବା ପାଇଁ। ମାନେ ମୋ କଥାରେ ଏକମତ ତ କମେଣ୍ଟରେ ୟେସ୍ ବୋଲି ଲେଖିଦେବେ। ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନାହିଁ, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଫାଇନାଲି ମୁଁ ତାଙ୍କୁ ସବୁ ପ୍ୟାକିଂ କରିକି ଦେଇଦେଲି ଆଉ ତାକୁ ଗଲି ଛାଡ଼ିବା ପାଇଁ। ଟାଇମ୍ ନାଇଁ ହେଇଗଲାଣି ଆଉ ଜଲ୍ଦି ଜଲ୍ଦିରେ ଯେତିକି ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ମିନି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।